ଆଜି ହେଉଛି ସମବାୟ ନିର୍ବାଚନ। ରାଜ୍ୟର ସମସ୍ତ ପ୍ରାଥମିକ ସମବାୟ ସମିତି ପରିଚାଳନା କମିଟି ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଛି। ସମୁଦାୟ 15ଟି ନିର୍ବାଚନ ମଣ୍ଡଳୀର ନିର୍ଦ୍ଦେଶକ ପଦ ପାଇଁ ଭୋଟ ଗ୍ରହଣ କରାଯିବ। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ସମବାୟ ସମିତିର ସଦସ୍ୟ ଭୋଟ ଦେଇ ନିର୍ଦ୍ଦେଶକ ବାଛିବେ। ଗୋଟିଏ ନିର୍ବାଚନ ମଣ୍ଡଳୀରେ 270 ଭୋଟ ନିଜର ମତଦାନ ସାବ୍ୟସ୍ତ କରିବେ। 15ଟି ନିର୍ବାଚନ ମଣ୍ଡଳୀରୁ 2, 4 ଏବଂ 15 ନିର୍ବାଚନ ମଣ୍ଡଳୀ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ବାକି 12ଟି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ଗ୍ରହଣ କରାଯାଉଛି। ତେବେ 713ଟି ସମିତି ମଧ୍ୟରୁ ପ୍ରାୟ 244ଟି ସମିତି ସମ୍ବେଦନଶୀଳ ରହିଥିବାରୁ ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ପ୍ରାଥମିକ ସମବାୟ ସମିତି ବ୍ୟାଙ୍କର ନିର୍ବାଚନରେ 19ରେ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ରାଜ୍ୟର ପ୍ରାୟ 9ଟି ଅର୍ବାନ୍ ସମବାୟ ସମିତି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।